ଆମେ ଆମ ଗୁଡୁର ବାହାଘର ପାଇଁ ଘରକୁ ସମସ୍ତେ ଆସି ପହଞ୍ଚିଛୁ। ଘରେ ଆମର ମାନେ ମୋର ଗୋଟେ ଭାଇ ଆଉ ଭାଉଜ ଆଉ ମୋ ବୋଉ। ଏଇଠି ମୋ ଭାଇ ବୋଉକୁ ବର୍ତ୍ତମାନ ଖୁଆଉଛି। ବୋଉ ଆମକୁ ଆଉ ଚିହ୍ନି ପାରୁନି, ବହୁତ ଦୁଃଖ ଲାଗୁଛି। ବୋଉ ଡିମେନ୍ସିଆରେ ପୀଡ଼ିତା, ଆଉ ତେଣୁ ତାର ଯେଉଁ ଅବସ୍ଥା ଏବେ ବି ତା ମାନେ ସେ ବହୁତ ଖୁସି ହେଇଥାନ୍ତା ତା ନାତିର ବାହାଘର ଦେଖିକିରି, କିନ୍ତୁ ବହୁତ ଦୁଃଖ ଲାଗୁଛି ଯେ ସେ କିଛି ହିଁ ଜାଣିପାରୁନି। ତାର ଅବସ୍ଥା ଦେଖି ଖରାପ ଲାଗୁଛି। ଆଉ ସିଏ ହେଇକିଣା ହେଇଛି ମୋ ଭାଇର ହେଉଛି ସେ ଛୋଟ ଛୁଆ। ଭାଇ ତାର ଯେତିକି ସେବା କରୁଛି, ଆଉ ବୋଧହୁଏ ଆଜିକାଲି ଯୁଗରେ ସେମିତି ପୁଅ ମିଳିବେ ନାହିଁ। ଆମେମାନେ ମଧ୍ୟ ଝିଅ ହେଇକି ତାର କିଛି ବି କରିପାରୁନୁ, ଦୂରରେ ରହୁଛୁ, 2 ଦିନ ପାଇଁ ଆସୁଛୁ, ହସ ଖୁସିରେ ପଳଉଛୁ, କିନ୍ତୁ ତାର ପ୍ରକୃତ ସେବା ମୋ ଭାଇ ହିଁ କରୁଛି। ଆପଣମାନେ ଦେଖନ୍ତୁ ସେ କେମିତି ବସିକି ଏମିତି ମାନେ ଖୁଆଉଛି, ଛୋଟ ଛୁଆକୁ ଯେମିତି ଖୁଆନ୍ତି। ମାନେ ଏଇଖିଣା ମୋ ବୋଉର ବାଲ୍ୟଲୀଳା ମାନେ ଚାଲିଛି, ସେ ଛୋଟ ଛୁଆ ହେଇଯାଇଛି, ଆଉ ତାକୁ ସେ ବୁଝେଇ ବୁଝେଇ ଖୁଆଉଛି ଯେ ଖା, ଆଁ କର, ଆଁ କର। ସେ ଆଁ କରୁଛି, ଆଖି ବୁଜିକି ବସିଛି, ମନ କଲେ ପୁଣି ମୁହଁକୁ ବୁଲେଇ ଦେଉଛି। ଏମିତି ତାର ଚାଲିଛି ଲୀଳା। ତେଣୁ ମାନେ ସମସ୍ତେ ମାନେ ଆଜିକାଲି ଯୁଗରେ ଯଦି ଏଇଭଳିଆ ପୁଅଟିଏ ପାଇବେ ବା ଝିଅଟିଏ ପାଇବେ, ଶେଷ ସମୟରେ ବାପା ମାଆଙ୍କର ଏଇଭଳି ସେବା କରିବା ଦରକାର। ଆମେ ସମସ୍ତେ ସେଇ ବୟସକୁ ଯିବା, ସେଇ ପରିସ୍ଥିତିକୁ ଯିବା। ତେଣୁ ସମସ୍ତେ ଏଇ ଜିନିଷଟିକୁ ବୁଝିବା ଉଚିତ, ସମସ୍ତେ କିଛି ଶିଖିବା ଉଚିତ କି ଏଇଭଳି କିଛି ଆମେ ଯଦି ପୁଣ୍ୟ ମାନେ ଅର୍ଜନ କରିବା, ଆମ ବେଳକୁ ମଧ୍ୟ କେହି ଆମକୁ ସାହାରା ହେବେ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓଟି ଦେଖିଥିବାରୁ। ଆଉ ଆପଣମାନେ ବହୁ ସଂଖ୍ୟାରେ ଏଟାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ।